ଆରେ ଅଲାଜୁକ ପ୍ରାଇମ ମିନିଷ୍ଟର, ଆମ ହିନ୍ଦୁମାନଙ୍କୁ କିଏ ଅତ୍ୟାଚାର କରାହଉଛି ବଙ୍ଗଳାଦେଶରେ। ରାସ୍ତାରେ ରେପ୍ କରାହଉଛି, ରାସ୍ତାରେ ବାଡ଼ିଆ ହେଉଛି, ଦୋକାନ ଲୁଟ୍ କରିଦିଆ ହେଉଛି, ମାରି ଦିଆଯାଉଛି, ହାଣି ଦିଆଯାଉଛି। ଭୟଙ୍କର ପ୍ରତି ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି ବଙ୍ଗଳାଦେଶରେ। ଅଥଚ ବଙ୍ଗଳାଦେଶରୁ ସେମାନେ କଲିକତା ଦେଇ ପଦ୍ମା ନଦୀରେ ବିନା ଇଏ ଭିଜିରେ ଭିସାରେ ଆସି ଚାରିଆଡ଼େ ଓଡ଼ିଶା ରହିଲେଣି। ଭିତରକନିକାରେ ଭର୍ତ୍ତି ହେଇଗଲେଣି, ଚିଲିକାରେ ଭର୍ତ୍ତି ହେଇଗଲେଣି, ଚାରିଆଡ଼େ ଭୂଷଣପୁରରେ ଭର୍ତ୍ତି ହେଇଗଲାଣି, ଭୁବନେଶ୍ୱରରେ ଭର୍ତ୍ତି ହେଇଗଲାଣି। ଇନକ୍ୱାରି କର, ଅନୁସନ୍ଧାନ କର, ଯୋଉଠି ବଙ୍ଗଳାଦେଶରୁ ଆସି ରହିଛନ୍ତି ଲୁଚିକିରି ବାହାର କର ଏବଂ ବଙ୍ଗଳାଦେଶରେ କେମିତି ଆମେ ହିନ୍ଦୁମାନେ ରକ୍ଷା ପାଇବେ। ମନ୍ଦିର ଗୁଡ଼ାକ ଭାଙ୍ଗି ଦେଉଛନ୍ତି, ବ୍ରାହ୍ମଣ ଗୁଡ଼ାକ ଅତ୍ୟାଚାର କରୁଛନ୍ତି, ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି। କେମିତି ଅତ୍ୟାଚାର ବନ୍ଦ ହେବ, ହିନ୍ଦୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ବନ୍ଦ ହେବ, ସେଥିପାଇଁ ବଙ୍ଗଳାଦେଶ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇ ନରେନ୍ଦ୍ର ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ନିଅ, ବନ୍ଦ କର। ଆମ ହିନ୍ଦୁ ବଙ୍ଗଳାଦେଶରେ ମରିଯାଉଛନ୍ତି, ନିରସ୍ତା ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ବାଂଲାଦେଶର ନେତା କହୁଛନ୍ତି କି ଆମେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶାକୁ ଦଖଲ କରିବାର ଅକ୍ତିଆର କରିବୁ। ଏଗୁଡ଼ାକ ଅତି ଶସ୍ତା କଥା। ଏ ଭାରତ ମାଟିକି କେହି ଦଖଲ କରିପାରିବେନି, ନା ଆମେରିକା, ନା ଚାଇନା, ନା ରଷିଆ, ନା ଜର୍ମାନ, ନା ଫ୍ରାନ୍ସ, ନା ଇଟାଲୀ। ମହାନ ଓଡ଼ିଶା, ଭାରତ ବର୍ଷ ଆମର, ହିମାଳୟରୁ କନ୍ୟାକୁମାରୀ ଗୋଟିଏ ପତାକା ଆମର, ତିରଙ୍ଗ ପତାକା। ଯେତେବେଳେ ଭାରତୀୟ ଆମେ ବାହାରିବୁ, ଏକାଠି ବାହାରିବୁ, କୋଉ ଦେଶକୁ ଖାତିରି ନାହିଁ, କାହାରି ଖାତିରି ନାହିଁ। ଭାରତ ବର୍ଷରେ ଆମେ ଅନ୍ୟାୟ କରିବୁନି। ଅନ୍ୟ ଦେଶର ଲୋକ ଯେମିତି ବଙ୍ଗଳାଦେଶରେ ଆମେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାହଉଛି, ମର୍ଡର କରାହଉଛି, ଲୁଟ୍ କରାହଉଛି, ରେପ୍ କରାହଉଛି, ଭାରତ ମାଟିରେ ତାହା କରେଇ ଦେବୁନି। କିନ୍ତୁ କିଏ ଭାରତକୁ ଦଖଲ କରିବ, ଅସମ୍ଭବ। ତାର ଜବାବ ଭୟଙ୍କର ଭାବେ ଦିଆଯିବ।